ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଜାଣିଛନ୍ତି ଶାଶୁଘରକୁ ପଳେଇ ଆସିଲେଣି କାଲିଠାରୁ ବୋଲି। ଆଉ କିନ୍ତୁ ଏ ବ୍ଲଗ୍ଟା ଯାଉ ଯାଉ ମୋର ଟିକିଏ ଲେଟ୍ ହେବ, କାହିଁକିନା ବାହାଘର ଭିଡ଼ିଓରେ ସବୁ ପୋଷ୍ଟ ଚାଲିଥିଲା। ଆଉ ତ ଆଜି ଦୁଇ ମାସ ପାଞ୍ଚ ଦିନ ହୋଇଗଲା ଅପରେସନ୍କୁ। ତ ତାପରେ ଆଜି ମୁଁ ନାଇଟ୍ ପିନ୍ଧୁଥିଲି, କାହିଁକିନା ଅପରେସନ୍ ପରେ ଯେଉଁ ସାୟା ଡୋରିଟା ରହୁଥିଲା ଆଉ ଅଣ୍ଟା ଜାଗାରେ, ତ ସେଇଟା ପେନ୍ କରୁଥିଲା। ଏବେ ସୁଦ୍ଧା ଅଳ୍ପ ଟିକିଏ ପେନ୍ ରହୁଛି, କିନ୍ତୁ ତଥାପି ପିନ୍ଧିଲି। ଆଉ ଶାଢ଼ୀ ନ ପିନ୍ଧିଲେ ଭଲ ଲାଗୁନି। ଆଉ ନାଇଟ୍ ଫାଇଟ୍ ହେଇଛି, ହଁ ରାତିରେ ପିନ୍ଧିକି ଶୋଇପଡ଼ିବ, କିନ୍ତୁ ଦିନରେ ପିନ୍ଧିବାକୁ ଯେହେତୁ ଶ୍ୱଶୁର ବି ଘରେ ରହୁଛନ୍ତି, ଅବଶ୍ୟ ଆମର ଏଇଟା ଗୋଟିକିଆ ଘର, ପିନ୍ଧିଲେ କିଛି କଥା ନାହିଁ, କିନ୍ତୁ ତଥାପି ବି ଭଲ ଲାଗୁନି। କହିଲି ନାଇଁ ଶାଢ଼ୀ ଆଜି ଏଠୁ ପିନ୍ଧିବା, ତ ଶାଢ଼ୀ ବୋଲି କଟନ୍ ଲୁଗା, ତ ଆଜି ପିନ୍ଧିଦେଇକି ବସିପଡ଼ିଛି, କିନ୍ତୁ ଅଣ୍ଟାରେ ବେଲ୍ଟଟା ହିଁ ରହୁଛି, ନ ରହିଲେ ମୁଁ କିଛି କରିପାରିବିନି। ଆଉ ଦେଖନ୍ତୁ ମୁଢ଼ି ତରକାରୀ ଏମିତି ଧରି ପକାଇଛି, ସକାଳୁ ପିଲାମାନଙ୍କର ଏକ୍ଜାମ୍ ଚାଲିଛି ବୋଲି ସେମାନେ ସ୍କୁଲ୍ ପଳେଇଲେଣି, ଆଉ ସାହୁବାବୁ ତାଙ୍କର ବଜାର ଉପରେ, ଆଉ ମଳାସୁରଙ୍କ ଘର ମୋ ମାନେ ମଳାସୁରଙ୍କ ପୁଅ ଦିଅର ତାଙ୍କର ବି ବାହାଘର ହେବାର ଅଛି ଏଇ ସପ୍ତାହ ଭିତରେ, ତ ସେଥିପାଇଁ ବୋଉ ସେଠିକି ଯାଇଛନ୍ତି, କ'ଣ ତାଙ୍କର ମନ୍ଦିରରେ ସବୁ ଗୁଆ ଦିଆହେବ। ଆଉ ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ସାହୁବାବୁ ବି ଛକ ଉପରେ। ମୁଁ କହିଲି କାମ ସାରିଦେବା, ପିଲାମାନଙ୍କୁ ଛାଡ଼ିଦେଲା ପରେ ଆଜି କିଛି କାମ ନାହିଁ, କାଲିଠୁ ମାଂସ ଅଛି ଆଉ ଛୁଇଁ ଭଜା ଅଛି ଆଉ ଡାଲି ଟିକିଏ ହେବ, ଭାତ ଟିକିଏ ହେବ, ବାସ୍ ସେତିକି ଆଉ କିଛି କରିବିନି, ସେଥିପାଇଁ ଧରିକି ବସିଛି। ମୁଁ କହିଲି ଯଦି ଖାଇବି ପିଇବି ବସିବି, ପିଲାମାନେ ଆସିଲା ପରେ ଧୀରେ ସୁସ୍ଥେ ସବୁ ରୋଷେଇ ହେବ। ତ ଝୁନା ଦିଦି ଦେଖନ୍ତୁ ଆଜି ମୁଁ ତୁମର ଖାଇବା ଖାଉଛି, ମୁଢ଼ି ମୁଢ଼ିକୁ ଘାଣ୍ଟ ମୋର ତ ବହୁତ ପସନ୍ଦ, ତ ଚାଲି ଏସବୁକୁ ଖାଇଦେବି। ଆଉ ତାପରେ ପିଲାମାନେ ସାହୁବାବୁ ଆସନ୍ତୁ, ସମସ୍ତଙ୍କୁ ଦେଖେଇବି, ଫାଷ୍ଟ ମୁଁ ଏଇଟାକୁ ଖାଇଦିଏ। ତୁ ଖିଆପିଆ ସରିଲା, ବୋଉ ନାହାନ୍ତି, ସେଥିପାଇଁ ବାଧ୍ୟ ହୋଇକି ଭାତ ଅଣ୍ଡା ଟେକିକି ନେଇକି ରଖିବାକୁ ପଡ଼ିଲା। ଟେକି ତ ପାରୁନି, ଆଉ ଟେକି ପାରୁନି ବୋଲି ସେତେ ପ୍ରେସର ହେଉନି, କିନ୍ତୁ ଯାହା ହେଲେ ଦେହଟା ଥରଉଛି। ଡକ୍ଟର ବି ନାହିଁ କରିଥିଲେ ଭାରି ହାଣ୍ଡିଆନୁ, କମ୍ ସେ କମ୍ 3 ମାସ ଯାଏ କୌଣସି ଟେକା ଉଠା ତଳକୁ ନଇଁବା ତଳେ ବସିବା ସମ୍ପୂର୍ଣ୍ଣ ବନ୍ଦ। ତ 2 ମାସ ହୋଇଛି, ଆଉ ତ ବାଧ୍ୟ ହୋଇକି ବସେଇ ଦେଇଛି ସତ, କିନ୍ତୁ ଭାତ ବସେଇଦେବି, କିନ୍ତୁ ଗାଳି ପାରିବିନି, ସାହୁବାବୁ ଆସିଲେ ସେ ଗାଳିବେ, ନଚେତ ବୋଉଙ୍କୁ ପୁଣି ଡକରା ମାନେ ପଠାଇବାକୁ ପଡ଼ିବ ଡାକ, ଯେ ନାଇଁ ତୁମେ ଆସ ଗାଳିବ। ଆଉ ଘରୁ ଆସିଲା ବେଳେ ବୋଉ ବଢ଼ିଆ ବାଇଗଣ ଦେଇଥିଲା, ଏଇଟା କଣ୍ଟା ବାଇଗଣ, ଆଉ ବଢ଼ିଆ କଅଁଳିଆ ହୋଇଛି, ଫ୍ରେଶ୍ ହୋଇଛି, ପୁରା ନରମ ଅଛି ବାଇଗଣଟା। ତ ଭାବିଲି ଗୋଟେ ବାଇଗଣ ସାହୁବାବୁଙ୍କ ପାଇଁ ପୋଡ଼ିଦେବି, ଯେହେତୁ ପଖାଳ ଖାଇବେ ଏମିତି ତ କଅଁଳିଆ ବାଇଗଣ ବଢ଼ିଆ ଲାଗିବ, ଆଉ ଗୋଟେ ତାଙ୍କ ପାଇଁ ପୋଡ଼ିଦେବି, ସେ ଖାଇବେ ଟମାଟୋ ବାଇଗଣ ପୋଡ଼ା ଏମିତି ଚକଟା ଚକଟି କରିଦେଲେ ସେ ଖାଇବେ ପଖାଳ। ଆଉ ମାଂସ ଅଛି ଆଉ ଘାଣ୍ଟ ତରକାରୀ ଟିକିଏ ଅଛି, ଏମିତି ସବୁ ଅଛି, ସେ ଅଲଗା ଖାଇଦେବେ ସେ। ଆଉ ତାଙ୍କ ପାଇଁ ଗୋଟେ ବଡ଼ ମାଛଟେ, କାଲି ମୁଁ ଯେତେବେଳେ ଘରୁ ଆସିଲି ସେ ନେଇକି ଯାଇଥିଲେ, ଗୋଟେ ବଡ଼ ଏଇ ସାଇଜ୍ର ମାଛଟେ, ପୋହଡ଼ା ମାଛ କି କ'ଣ ଏଇଟା କି ଜାଣି, କିନ୍ତୁ ଗାଁ ପୋଖରୀ ମାଛ ଜଣେ ତାଙ୍କୁ ଦେଇଥିଲି, ଆଈ ହେବେ ଜଣେ, ଆଉ ତ ସେଇଟା ଦେଇଥିଲେ। ମୁଁ ତାଙ୍କ ପାଇଁ ଗୋଟା ଫ୍ରାଏ କରିକି ଆଣିଛି, ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ଗୋଟା ଫ୍ରାଏ କରିକି ଆଣିଛି, କାଢି ଦେଉଛି, ବଡ଼ ମାଛଟେ ନଇ ଯାଇଛି, ଏଠୁ ଯେଉଁ ଟିଫିନ୍ରେ ପୁରେଇଛି ସେ ଭାଙ୍ଗି ଯାଇଛି, ତ ଏଇଟାକୁ ତାଙ୍କ ପାଇଁ ରଖିଛି ପଖାଳରେ,
ଆଉ ମାଂସ ଅଛି ବି ଟିକେ, ପିଲାମାନେ ଖାଇବେ, ଶ୍ୱଶୁର ଖାଇବେ, ଆମେ ସମସ୍ତେ ଟିକେ ଟିକେ କରି ଖାଇଦେବୁ। ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ କରିଦେଲେ ସେ ତାଙ୍କର ଆରାମସେ ଖାଇଦେବେ। ତ ଚାଲିଲେ ଏବେ ଭାତ ତ ବସିଗଲା, ଆଉ ସବୁ ଧୀରେ ଧୀରେ ସବୁ ଏବେ ସବୁ କାମ ସରିଲାଣି। ଆଉ ପଢ଼ାପଢ଼ି କରିଥିଲି ସାହୁ ବାବୁଙ୍କ ପାଇଁ, କାହିଁକିନା ଦିହିପର ବହୁତ ହୋଇଗଲାଣି, ଆଉ ସଫାସଫି ମାନେ ଗୋଟେ ପାଖାପାଖି ହୋଇଗଲାଣି। ଆଉ ବ୍ଲଗ୍ କରିନଥିଲି ଯେତିକି 9:30 ବେଳକୁ କରିଥିଲି ସେତିକି, ଆଉ ଦେଖନ୍ତୁ କେତେ ସଫା ହୋଇଛି ଆଜି। ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ପୁରା ଲାଇନ୍ ଲାଗିଛି, ଆଉ ତା ସହିତ ସେପଟେ ବି ଶୁଖୁଛି ଗୋଟେ ଯୋଡ଼େ। ଆଉ ଏମିତି ମାନେ ପ୍ରେସର୍ ପଡ଼ିଯାଉଛି ସାହୁ ବାବୁଙ୍କୁ ବହୁତ ଜୋରରେ, ଯେହେତୁ ତାଙ୍କର ବି ଆଣ୍ଠୁ ଲିଗାମେଣ୍ଟ ଖରାପ, ସେ ବି ଟିକେ ବସି ଉଠିପାରନ୍ତିନି, ଆଉ ଯାହା ହେଲେ ମୋର ବି ଅଣ୍ଟା ଖରାପ। ଦେଖନ୍ତୁ ଏପର୍ଯ୍ୟନ୍ତ ମାନେ ରେଗୁଲାରଲି ଏମିତି ବେଲ୍ଟ ଭିଡ଼ିବାକୁ ଡକ୍ଟର ତ କହିଛନ୍ତି, ଏମିତି ଭିଡ଼ିକି ରଖୁଛି। ତ ପିଲାମାନଙ୍କୁ ଚାଲନ୍ତୁ ଦେଖେଇବି, ତ ସିଏ ସବୁ କଲାବେଳକୁ ତାଙ୍କୁ ବି ପ୍ରେସର୍ ପଡ଼ୁଛି। ଧନମାନେ ମୋର ବସି ପଡ଼ିଛନ୍ତି। କ'ଣ ଖାଉଛୁ? ମିଠା ଖାଉଛି, ଆଉ ଏପଟେ ବସି ମିଠା ଖାଉଛି, ଏପଟେ ତାଙ୍କର ଟିଭି ଚାଲିଛି, ଆଉ କ'ଣ କାର୍ଟୁନ୍ ଚାଲିଛି। ଆଉ କାଲି ମୋର ଗୋଟେ ସାଙ୍ଗ ଆସିଥିଲା ମୋତେ ଦେଖିବାକୁ, ତ ସେ ଭୁବନେଶ୍ୱରରେ ରହୁଛି, ମାନେ ସାନ ଜ୍ୱାଇଁଙ୍କ ସାଙ୍ଗ ଯିଏ, ତା ହଜବ୍ୟାଣ୍ଡ ସିଏ, ମାନେ ମୋ ସାଙ୍ଗର ହଜବ୍ୟାଣ୍ଡ। ତ ସିଏ ଏମିତି ଆସିଥିଲା, ଆସିଥାନ୍ତା ତ ମେଡ଼ିକାଲରେ ଥିଲାବେଳେ, କିନ୍ତୁ ସେ ଘରକୁ ପଳେଇ ଆସିଥିଲା କେଉଁ କାମରେ, ଆଉ ସେଇଠି ମୋ ଭଉଣୀ କ୍ୱାର୍ଟର ପାଖରେ ବି ତା କ୍ୱାର୍ଟର, ଆଉ ସେ ଆସିଥିଲା। ମୁଁ ଆପଣମାନଙ୍କୁ ଦେଖେଇଛି ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଆପଣଙ୍କ ଗୋଟେ ବ୍ଲଗ୍ରେ, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ। ଆଉ ସିଏ ଆସିଥିଲା ଆଉ ମୋତେ ଦେଖିବାକୁ, ମିଠାମିଠି ଆଉ ବ୍ରେଡ୍ ସେଓ ଏମିତି ସବୁ ନେଇକି ଆସିଥିଲା, ତ ତାଙ୍କମାନଙ୍କୁ ଦେଇଛି, ସେଥିରେ ସେ ଖାଉଛନ୍ତି ଆଉ। ଆଉ ମୁଁ ଏବେ ଚାଲିଲି ପଢ଼ାପଢ଼ି କରିବାକୁ, ପୋଡ଼ିକି ରଖିଥିଲି ବାଇଗଣ ଟମାଟୋ ତାଙ୍କ ପାଇଁ, ଏଠି ସେ ଚକଟା ଚକଟି କରିବେ। ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଏଠି ରହିଲା ବାଇଗଣ ଆଉ ଟମାଟୋ, ତା ସହିତ ଏଠି ଭେଣ୍ଡି ପୋଡ଼ିଥିଲେ, ଏଠି ଚୋପା ଗୁରା ସବୁ ରଖିଛି, ତ ଏରା ସେ ଖାଇବେ। ଆଉ ମାଂସ ଟିକେ ଅଛି, ସେ ତ ମାଛ ଖାଇବେ, ମାଂସ ଏତକ ବାପାଙ୍କ ପାଇଁ ମାନେ ଶ୍ୱଶୁରଙ୍କ ପାଇଁ ରହିଲା ମାଛ, ସେ ଆସିଲେ ମାଛ ମାଛ ତାଙ୍କ ପାଇଁ ପଖାଳକୁ ସେ ଖାଇବେ। ଆଉ ଏଇଟା ରହିଲା ଘାଣ୍ଟ ତରକାରୀ, ତା ସହିତ ଛୁଇଁ ଭଜା, ସବୁ ରେଡ଼ି କରିଦେଲିଣି, ବଢ଼ାବଢ଼ି କରିକି ଥୋଇଦେଲିଣି। ସାହୁ ବାବୁ ଯାଇଛନ୍ତି ବଜାର ଉପରେ, ଆସିଲେ ବଢ଼ାବଢ଼ି ତ ସରିଛି, ଖାଲି ଖାଇବା କଥା। ସାହୁ ବାବୁ କ'ଣ କହିବା, ମୁଁ ତମକୁ ସବୁବେଳେ ପଚାରୁଛି କ'ଣ କହିବା। ଏବେ ଆସୁଛନ୍ତି ଛକ ଉପରୁ, ଆଉ ଭାରି ବଢ଼ିଆ, ତାଙ୍କୁ ପଖାଳ ଦେଇଦେଇଛି, ମୋର ତ ଗରମ। ଆଉ ସାହୁ ବାବୁ ଏ ଖରାଦିନ ହେଲାଣି, ପଖାଳଟା ହଉଛି କ'ଣ କ'ଣ କହନ୍ତି ଏଟା, ଆତ୍ମା ତୃପ୍ତି ଭୋଜନ, ସତ କି ନାହିଁ? ଆଜି ତମକୁ ଦେଇଛି, ଥରେ ଦହି ପଖାଳ କରିକି ଖାଇବା ଖରାଦିନେ। ଚକଟାଟା ପୁରା ଦୁଃଖା ସାହୁ ବାବୁଙ୍କର, ମାଛ ଖାଅ, ପୁରା କଟକଡ଼ିଆ କରିକି ତମ ପାଇଁ ଛାଣିକି ରଖିଛି କାଲିଠୁ। ନାଇଁ ସେ ହିଁ ତ ହଉଛନ୍ତି, ଏବେ ଦୁଇ ଭାଇ ଭିତରେ ପୁଣି ରହିବେ, ହଉ ଖାଅ। ଖିଆ ପିଆ ସରିଲା, ଆଉ ଏବେ ମେଡ଼ିସିନ ଖାଉଥିଲି ବସିକି, ଆଉ କ'ଣ ହେଲା ନା ମୁଁ ଶାଢ଼ୀଟା ବି ଚେଞ୍ଜ କରିଦେଲି, ଆଉ ମାନେ ଯେଉଁ ଯାହା ହେଲେ 2 ମାସ ଅପରେସନ୍, ମାତ୍ର 2 ମାସ
ଟାଇମ୍ କେବଳ ଯାଇଛି ଆଉ ସେ ବି ନାହିଁ କରିଥିଲେ, ମାନେ ସବୁ କିଛିକୁ ସେ 3 ମାସ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲେ। ଆଉ ମୁଁ ଆଜି ଟିକେ ଲୁଗାଟା ପିନ୍ଧିଦେଇଥିଲି, ଭଲ ଲାଗୁନି, କେତେ ଦିନ ନାଇଟ୍ଟା ପିନ୍ଧିବି। ଆଉ ଯେତେବେଳେ ପିନ୍ଧିଲି ସକାଳୁ ତ କିଛି ଲାଗିଲାନି, ଧୀରେ ଧୀରେ ଯେତେବେଳେ କାମ ଏପଟ ସେପଟ ହୋଇଗଲି ତ ଏଇଟା ଟିକେ ମାନେ ଯାହା ହେଲେ ସାୟା ଡୋରିଟା ରହୁଛି ନା, ଟିକେ ପେନ୍ ହେଲା। ଆସିଲା ମୋ ପୁଅ ତ ସେଥିପାଇଁ ଶାଢ଼ୀଟାକୁ ଲୁଗାଟାକୁ ଖୋଲିକି ରଖିଦେଇକି ନାଇଟ୍ଟା ପୁଣି ପିନ୍ଧିଦେଇଛି। କ'ଣ ହେଲା କ'ଣ? କିଛି ନୁହଁ, ତାର ଜିଦି ଥିଲା ଯେ ମାମା ଆଉ ଏସି ଟିକେ ଲଗାଇବା। ମୁଁ କହିଲି ହଉ ଠିକ୍ ଅଛି, ତା ବାପା କ'ଣ ତା ପାଇଁ ଏସି ଲଗାଇ ଦେଇଛନ୍ତି, ସେଇ ଖୁସିରେ ସେ ଆସି ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧିକି କମଳ ଘୋଡ଼ିଏକି ଏସିରେ ଶୋଇବ। ହଉ ଚାଲ ଯିବା, ଚାଲନ୍ତୁ ଯିବା ସେପଟ ରୁମ୍କୁ, କ'ଣ କରୁଛନ୍ତି ଦେଖିବା। ଆରେ ଆରେ ମାନେ ଗରମ ବି ଆମ ଆଡ଼େ ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ ଏସି ଲାଗିଲା ମାନେ ତାର ସେଇଠି ତକିଆ ହେରିକା ସବୁ ପଡ଼ିଲା, ସେ ଡାଇରେକ୍ଟ ଦୁଇ ଭାଇ ଯାକ ସେଇଟା ହିଁ ମୁଣ୍ଡ ଦେଇକି ଶୋଇବେ। ଆଉ ଆପଣଙ୍କ ଆଡ଼େ କେମିତି ଗରମ ମୋତେ ନିହାତି କମେଣ୍ଟ କରିକି କହିବେ। ଆମ ଆଡ଼େ ତ ଗରମ ଷ୍ଟାର୍ଟ ହେଇଗଲାଣି, ଆଉ ଏସି ଲାଗିଛି ବୋଲି ରୁମ୍ରେ ସବୁ ସ୍କାଇଲାଇଟ୍ ଆଉ ଝରକା ଫରକା ସବୁ ବନ୍ଦ, ସେଥିପାଇଁ ଘରଟା ଏମିତି ନର୍ମାଲରେ ବି ହୁଡ଼ା ଦେଉଛି, ଶୋଇ ହେଉନି। ଆଉ ତାଙ୍କର ଡିମାଣ୍ଡ ଯେ ଏସି, ଇଏ କହିଲେ ଏସିଟା ସଫା ହେବ, ତାର ଏସିଟା କ'ଣ କି ଆମର ଏପଟେ ଲାଗିଛି, ଏପଟେ ଲାଗିଲେ ଡାଇରେକ୍ଟ ପବନଟା ଆସୁଛି ଏପଟକୁ, କିନ୍ତୁ ଖଟଟା ମୋର ଏପଟ ସାଇଡ଼୍ରେ ପଡ଼ିଛି। ତ ସେଥିପାଇଁ ଆମେ କଥା ହେଇଥିଲୁ ଯେ ଏସିଟା ଏଇଠୁ ଖୋଲା ହେବ ଆଉ ସେପଟ କାନ୍ଥରେ ଲାଗିବ, ସେପଟ କାନ୍ଥରେ ଲାଗିଲେ ଡାଇରେକ୍ଟ ପବନଟା ଆସିବ ଏପଟେ ଖଟକୁ। ତ ଏମିତି ପ୍ରପୋଜାଲ୍ରେ ଅଛୁ, ଦେଖାଯାଉ କ'ଣ ହେଉଛି, କାହିଁକିନା ଏସିଟା ଥରେ ଖୋଲିଲା ମାତ୍ରେ 3-4 ହଜାର ଟଙ୍କା, ମାନେ ଖୋଲିକି ଲଗାଇଲା ମାତ୍ରେ ସେ 3-4 ହଜାର ଟଙ୍କା ଚାର୍ଜ ନେବେ। ଦେଖାଯାଉ କ'ଣ ହେଉଛି ଆଉ, ନହେଲେ ନଚେତ ରୁମ୍ଟା ତ ଥଣ୍ଡା ଆସୁଛି, କିନ୍ତୁ ଏପଟ ସାଇଡ଼୍ରେ ଲଗାଇଲେ ଡାଇରେକ୍ଟ ପବନଟା ଖଟ ଟିକେ ଆସିଲେ ଟିକେ ଆରାମ ଲାଗିବ ଆଉ। ତ ଏମିତି ଆଉ ଖିଆପିଆ ସରିଲା, ଆଜି ଗୋଟେ ଭୁରି ଭୋଜନଟେ ହେଲା, ମାନେ ଆତ୍ମା ତୃପ୍ତି କଲା ଭଳିଆ ପଖାଳ ଭୋଜନଟେ ହେଲା ସାହୁବାବୁଙ୍କର, ମୋର ତ ନୁହେଁ ସାହୁବାବୁଙ୍କର। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ ବୋଲି। ଆଉ ଏବେ ତ ଶାଶୁଘରକୁ ପଳେଇ ଆସିଲେଣି, ଆଉ ଧୀରେ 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 ସବୁ ଭିଡ଼ିଓ ପୁଣି ରେଗୁଲାରଲି ପୋଷ୍ଟ କରିବି ବୋଲି ଭାବୁଛି। ଆଉ ଆସିଗଲେ ଆମର ସାହୁବାବୁ, ସାହୁବାବୁ ଆପଣ କ'ଣ କହିବେ କୁହନ୍ତୁ, କ'ଣ ସେ ପାଣି ବୋତଲ ବ୍ୟାଗ ସବୁ ପ୍ୟାକିଂ କଲେଣି, ଯିବେ ଘର ଛାଡ଼ିକି, କ'ଣ ସେ ଯିବେ ଭିଡ଼ିଓ କରିବାକୁ, ରେଡ଼ି ଲାଇଟ୍ ବନ୍ଦ କରୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଲାଇଟ୍ ବନ୍ଦ କରିଦେଲେ ସମସ୍ତେ ଶୋଇବେ, ତାପରେ ଖରା ବି ବାହାରେ ଜୋରରେ ଖାଇଦେଇକି ଯେଉଁଟା ପଡ଼ିବା କଥା, ଆଉ ତ କିଛି କାମ ନାହିଁ, ଛାଇ ତଳେ ଏସି ତଳେ ବସିବା କଥା ଆଉ, ନା କ'ଣ ବନ୍ଦ କରିଦେଉଛି ସବୁ। ତ ରହୁଛି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ନମସ୍କାର, ଜୟ ଜଗନ୍ନାଥ।